ମୁଁ ହିମାଂଶୁ ଲେଙ୍କା, କଟକ ଜିଲ୍ଲାର ଅବଜର୍ଭର ଏବଂ ମୁଖପାତ୍ର, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି। ଆଜି ଯୋଉ ଆମର ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ଯୋଉ ବର୍ତ୍ତମାନ ବ୍ଲକ କଂଗ୍ରେସ କମିଟିର ସଭାପତି ଚୟନର ପ୍ରକ୍ରିୟା ଆରମ୍ଭ କରିଛୁ, ତେଣୁ ଏ ପ୍ରକ୍ରିୟାରେ ଆମେ 5 ଜଣଙ୍କ ନାମ ନେଇ ସଭାପତିଙ୍କ ପାଖରେ ଉପସ୍ଥାପନ କରିବୁ। ସେଇ 5 ଜଣଙ୍କ ଭିତରୁ ସଭାପତି ତାଙ୍କର ରାଜ୍ୟ ସଭାପତି, ବ୍ଲକ ସଭାପତି ଚୟନ କରିବେ। ଏଟା ଯୋଉ ମାହାଙ୍ଗାର ଯୋଉ ସଭାପତି ଯୋଉ ହେବେ, ନୂତନ ଭାବେ ଚୟନ ହେବେ, ତ ଆଗକୁ ମାହାଙ୍ଗାରେ ଯୋଉ କଂଗ୍ରେସ ସ୍ଥିତି କେମିତି କଣ ରହିବ ବୋଲି ଆପଣ ଆଶା ରଖୁଛନ୍ତି? ଆଗରୁ ଅତୀତ ଦିନରେ ମାହାଙ୍ଗାରେ କଂଗ୍ରେସ ସ୍ଥିତି ସବଳ ଥିଲା, ଆଜି ମଧ୍ୟ ଅଛି। ଯେହେତୁ ଆଜି ଆମର କଂଗ୍ରେସ କର୍ମୀ ବା ସଂଗଠନ ଆମର ଟିକେ ଦୁର୍ବଳ ରହିଯାଇଥିଲା, ସ୍ଥାଣୁ ପାଲଟି ଯାଇଥିଲା, ଏବେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମଜବୁତ ହଉଛି। ରାହୁଲ ଗାନ୍ଧୀଙ୍କ ଡାକରାରେ କଂଗ୍ରେସ ମଜବୁତ ହଉଛି। ମାହାଙ୍ଗାର କର୍ମୀ ଆପଣ ଦେଖୁଛନ୍ତି, ଶହ ଶହ କର୍ମୀ କେମିତି ଆଜି ଏ ତାଙ୍କର ସଭାପତି ଚୟନ କରିବା ପାଇଁ ଏତେ ଉତ୍ସାହ ଉଦ୍ଦୀପନା ଭିତରେ ଆସି ପହଞ୍ଚି ତାଙ୍କର ଗୋଟେ ନୂଆ ସଭାପତି ପାଇବା ପାଇଁ ତାଙ୍କର ଯୋଉ ଆଗ୍ରହ ମାହାଙ୍ଗା ମାଟିର ବା ମାହାଙ୍ଗା ବ୍ଲକର ଦେଖି ଆମେ ପୁରା ଆଶ୍ଚର୍ଯ୍ୟ ହେଇପଡ଼ିଛୁ। ତେଣୁ ଆଗାମୀ ଦିନରେ କଂଗ୍ରେସ ମଜବୁତ ମାହାଙ୍ଗାରେ କରିବ ଏବଂ ରାଜ୍ୟରେ ସରକାର ଗଠନ କରିବ। ଗୋଟେ ବଡ ପ୍ରଶ୍ନ ହଉଛି, ମାହାଙ୍ଗାରେ 2 ଜଣ, ଆପଣଙ୍କର ଦେବେନ୍ଦ୍ର ସାହୁଙ୍କର ସଭାପତି କିଏ ହେବେ, ଆପଣଙ୍କର? ସେଭଳି ଶୁଣନ୍ତୁ, ସେଭଳି କିଛି ରାଜ୍ୟ କଂଗ୍ରେସର ନିଷ୍ପତ୍ତି ହୋଇନାହିଁ। ଯାହା ନିଷ୍ପତ୍ତି ନେବେ ରାଜ୍ୟ କଂଗ୍ରେସ ନବ। ଆମକୁ ନିର୍ଦ୍ଦେଶ ଅଛି 5 ଜଣ, ଜଣେ ଜେନେରାଲ, ଜଣେ ଓବିସି, ଜଣେ ମହିଳା, ଜଣେ ଏସଟି, ଜଣେ ମାଇନରିଟି କମ୍ୟୁନିଟିର ଲୋକଙ୍କୁ ନେଇ ରାଜ୍ୟ ସଭାପତି ପାଖରେ ଆମେ ନାମ ଉପସ୍ଥାପନ କରିବୁ। ତାଙ୍କର ସ୍ୱତନ୍ତ୍ର ଭାବରେ କ୍ଷମତା ଅଛି, ସେ ତାଙ୍କର 5 ଜଣ ଭିତରୁ ଜଣକୁ ଚୟନ କରିବେ। ଦେବେନ୍ଦ୍ର ସାହୁଙ୍କ ଯଦି ଏଇ ଯୋଉ ଚାଲିଥିଲା ପୂର୍ବରୁ ଥିଲେ, ଏବେ କଣ ସେଥି ନେଇ କଣ ପ୍ରଶ୍ନବାଚୀ ସୃଷ୍ଟି ହଉଛି ମାହାଙ୍ଗାରେ? ନା, ଦେବେନ୍ଦ୍ର ସାହୁ ଆଗରୁ ପୂର୍ବରୁ ସେ ନିର୍ବାଚନ ଠିଆ ହେଇଥିଲେ, ବର୍ତ୍ତମାନ ସେ କଂଗ୍ରେସର ଅଛନ୍ତି, କଂଗ୍ରେସ କର୍ମୀ। ତେଣୁ ଆଗାମୀ ଦିନରେ କଂଗ୍ରେସର ରାଜନୈତିକ ବାତାବରଣ କିଭଳି ହବ ଏବଂ ତା ରାଜ୍ୟ ସଭାପତି ସେ ନିଷ୍ପତ୍ତି ନେବେ।